ଆଜି ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ୍ ହ୍ୟାଙ୍ଗିଙ୍ଗ, ଯାହାକି ସୁଇସାଇଡ଼ କେସ୍ରେ ଆସେ। ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିଅର୍ ଜଣାପଡ଼ୁଛି କି ଇଟ୍ ଇଜ୍ ଅ କେସ୍ ଅଫ୍ ସୁଇସାଇଡ଼ ବାଇ ହ୍ୟାଙ୍ଗିଙ୍ଗ। ଅନ୍ୟ କ'ଣ କାରଣ ଅଛି ୟା ପଛରେ ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର ଥାନାର IAC ଅଛନ୍ତି, ଯେଉଁଟାକି ସୁପରଭାଇଜ୍ କରୁଛନ୍ତି। ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି ଆଉ ତାଙ୍କର ଅନ୍ୟ ଯେଉଁ ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକା ହେଇଛି। ରାଜା ଜଣେ ଅଛି, ସେ ଆଜି ଆସିକି ଥାନାରେ ପ୍ରସ୍ତୁତ ହେବେ। ଅନ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଡାକିକି ପଚାରିବୁ କି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଷ୍ଟେପ୍କୁ ସେ ନେଇଛନ୍ତି। ନାଇଁ, ଯେହେତୁ ଏମିତି କୌଣସି ସସ୍ପିସନ୍ ଆମକୁ ଆସି ନଥିଲା, ସେଥିପାଇଁ ଆମେ ଯେଉଁ ବିଶ୍ରା ପାଇଁ ଆମେ କିଛି ଆମ ତରଫକୁ କରାଯାଏ। ଆଣ୍ଟିମର୍ଟମ୍ ହ୍ୟାଙ୍ଗିଙ୍ଗ ଯେଉଁ ସାର୍ କହିଲେ ବା ସୁଇସାଇଡ଼ ବାଇ ହ୍ୟାଙ୍ଗିଙ୍ଗ ଯେଉଁଟା, ତାର ସାର୍ ଫର୍ମଟା କ'ଣ ମାନେ ତା ଏଇଟା କ'ଣ ସାର୍ ଆଣ୍ଟିମର୍ଟମ୍ ଏଇଟା କ'ଣ? ସେଇଟା ଲିଗେଚର୍ ମାର୍କ ଦେଖିକି ଡକ୍ଟର ଓପାଇନ୍ କରନ୍ତି କି ଯେଉଁ କମ୍ପ୍ରେସନ୍ ହେଇଛି କେଉଁ ପ୍ରକାର ହେଇଛି, ଆଉ ଯେଉଁ ତାଙ୍କର ଯେଉଁ ଅନ୍ୟ ଯେଉଁ ସାଇନ୍ ସିମ୍ପଟମ୍ ଅଛି ସେଇଟା ଦେଖିକି ସେ ଡକ୍ଟର ତାକୁ ଓପାଇନ୍ କରୁଛନ୍ତି। ସିଡିଆର୍ ଆନାଲିସିସ୍ କରାଯିବ, ଶେଷ କଲ୍ କାହାକୁ କରିଥିଲେ ଆଉ ସନ୍ତୋଷ ସବୁ ପ୍ରକାର ଇନ୍ଭେଷ୍ଟିଗେସନ୍ ଯେଉଁ ଅଛି ଆମେ ଇନକ୍ୱାରି ଭିତରେ ଆଣିବୁ। ସବୁ ପ୍ରକାରର ଯେଉଁ ବି ତଥ୍ୟ ଅଛି ଆମେ ତାକୁ କଲେକ୍ଟ କରିକି ତାକୁ ଆମେ ଓପିନିଅନ୍କୁ ଫାଇନାଲ୍ ଓପିନିଅନ୍ ପହଞ୍ଚିବାକୁ ଆମେ ପ୍ରୟୋଗ କରିବୁ। ସନ୍ତୋଷ ସାର୍ ପୋଲିସକୁ କୋପରେଟ୍ କରୁନି କି? ନାଇଁ, ଏବେ ପର୍ଯ୍ୟନ୍ତ ସମସ୍ତେ କୋପରେଟ୍ କରୁଛନ୍ତି, ଏମିତି କୌଣସି ଇଏ ନାହିଁ। ସମସ୍ତେ ରେସ୍ପନ୍ସିଭ୍ ଅଛନ୍ତି, ସମସ୍ତେ ଯାହା ବି ହେଉଛି ସମସ୍ତେ ରେସ୍ପଣ୍ଡ କରୁଛନ୍ତି। ଯେଉଁ ସମୟରେ ସେମାନଙ୍କୁ ଡାକା ହେଇଛି ସେମାନେ ଆସିକି ମଧ୍ୟ ପ୍ରେଜେଣ୍ଟ କରୁଛନ୍ତି। ଏଥିରେ ସାର୍ କେତେଜଣ ରିମାଣ୍ଡ ରିପୋର୍ଟ ସରିଲାଣି? ସେସବୁ ଡିଟେଲ୍ସ ଇନକ୍ୱାରିର ଡିଟେଲ୍ ମୁଁ ଏଇ ସମୟରେ ଦେଇପାରିବିନି।